ଆଉ ବଢ଼ିଆ ଲାଗୁଛି। ପିତା ଶାଗ ଭଜା ହେଉଛି ଅଲଗା, ସଜନା ଶାଗ ଅଲଗା, ସବୁ ପିତା ସବୁ ଭଜା ଭଜି ହଉ ଲଗାଇବୁ। ପିତା ଶାଗ ହେଉଛି, ସଜନା ଶାଗ ହେଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି ମୁଁ ସଜନା ଶାଗ ଭଲ ଭାବରେ ବାଛି ବୁଚିକି ଥୋଇ ଦେଇଛି। ବୋଉ ପିତା ଶାଗ ବାଛୁଛନ୍ତି। ତ ଆଜି ଆମର ଶାଗ ଉପରେ ମାଡ଼, କାରଣ ଆଜି ଗୁରୁବାର। ତ ଛତୁବାଲାକୁ ଫୋନ୍ କଲି, ସେ ଉଠେଇଲେନି। ଆଜି ସାଧା ଉପରେ କରିବା ଆଉ। ମୁଗ ଆଜି ଆମର ମୁଗ ସଜନା ଶାଗ ଭଜା ହେବ। ନିଆଁଟା କେତେ ସୁନ୍ଦର ଜଳୁଛି ନା, ଦେଖନ୍ତୁ। କାହାକୁ ମୁଗ ସଜନା ଶାଗ ପସନ୍ଦ ତ କମେଣ୍ଟ ମାଧ୍ୟମରେ ଲିଖିବେ ନିଶ୍ଚିନ୍ତ। ଆଜି ମୁଁ ଗୋଟେ ନେକଲେସ୍ ଅର୍ଡ଼ର କରିଥିଲି, ସେ ଆସିଯାଇଛି। ତ ନେକଲେସ୍ଟି ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ମଧ୍ୟ ଲାଗୁଛି। ତାକୁ ମୁଁ ଓପନ୍ କଲି, ଆଉ ତାକୁ ଥରେ ପିନ୍ଧିଲି, ଫଟୋ ବି ଉଠେଇଲି। ମୋତେ ବହୁତ ସୁନ୍ଦର ଲାଗିଲା। ଆଉ କେଉଁ ଅକେଜନ୍ ହେଲେ ପିନ୍ଧିକି ଯିବି। ଆଉ ଏଇ ଜିନିଷଟା ମୁଁ ପିଲାବେଳେ ଆମେ ଭାଇ ଭଉଣୀ 3 ଜଣ ଫୁଟଉ। ମୁଁ ଫୁଟେଇବି, ମୁଁ ଫୁଟେଇବି, ଏମିତିରେ ଆମେ ମରାମରି ହେଇଯାଉ 3 ଭାଇ ଭଉଣୀ ଛୋଟବେଳେ। ଏଇଟା ଆମକୁ ଫୁଟେଇବାକୁ ଭଲ ଲାଗେ। ଆଉ କାହାକୁ ଏଗୁলো ସବୁ ଫୁଟେଇବାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ କହି